ସାଙ୍ଗେ ସାଙ୍ଗେ ଅଲଗା କରିଦେଲି ଭିତରେ ପୁରେଇଦେଲି ଇଏ ପଠି ତା ସହିତ ଯୋଡ଼ା ଲାଗିବ। ମୁଣ୍ଡ ବୁଲା କୁଆଡ଼େ ଗଲା? ମୁଣ୍ଡ ବୁଲାକୁ ମାନେ କୋଉ ପିଲା ଦେଇଥିଲି ସେଟା କୁଆଡ଼େ ଛାଡ଼ିଦେଲେ ଆଉ। କେମିତିଆ ପାରା ମୁଣ୍ଡ ବୁଲା? ମୁଣ୍ଡ ବୁଲା ଥିଲା ଗୋଟେ ଛିଟରା ପାରାଟେ ହ୍ୱାଇଟ୍ କଲର ଇଏ ଆଖି। କୋଉ ଦିଟା ଦବ କହୁଥିଲ? ସେଇ ଦିଟା ଦବ କହୁଥିଲ। ମାନେ ଯୋଉ ଆକ୍ଚୁଆଲି ପ୍ଲେନ୍ ପାରା ସହିତ ପକେଇବାକୁ ପଡ଼ିବ ନା ଏମିତି ଆଣିବାକୁ ପଡ଼ିବ? এইটা দেবো না সেটা ହଁ ସେଇଟା ଆଉ ତାପରେ ଫ୍ୟାଣ୍ଟେଲ୍ ଦୁଇଟା ଅଛି ତିନିଟା ସେଟା ମାନେ ସେଇଟା ଗୋଟେ ଗୋଟିକିଆ ଅଛି। ସେଟା ଅଛି କ'ଣ ମାନେ